ଭାରତୀୟ କ୍ରିକେଟ୍ ଦଳ ଫ୍ଲୋରିଡାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ର ଶେଷ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସ୍ଥାନରେ ଦଳର ଅଧିନାୟକତ୍ୱ କରିଥିଲେ ଏବଂ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ଶ୍ରେୟସ୍ ଆୟରଙ୍କ ଅର୍ଦ୍ଧଶତକ ଇନିଂସ୍ ସହାୟତାରେ 20 ଓଭରରେ 7 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍କୁ ଜିତିବା ପାଇଁ 199 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, କିନ୍ତୁ ଏହି ଦଳ ଭାରତୀୟ ସ୍ପିନରଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇଗଲା ଏବଂ 15.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 100 ରନ୍ ସଂଗ୍ରହ କରିବାରେ ସକ୍ଷମ ହେଲା। ଭାରତ ଏହି ମ୍ୟାଚ୍କୁ 88 ରନ୍ରେ ଜିତି ନେଇଛି ଏବଂ ଟ୍ରଫି ହାସଲ କରିବା ପାଇଁ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍କୁ 4-1ରେ ଜିତିଛି। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତୀୟ ସ୍ପିନରମାନେ ୱେଷ୍ଟଇଣ୍ଡିଜ୍ର ସମସ୍ତ ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ 4 ୱିକେଟ୍ ନେଇଥିବା ବେଳେ କୁଳଦୀପ ଯାଦବ ଏବଂ ଅକ୍ଷର ପଟେଲ ପ୍ରତ୍ୟେକ 3 ଲେଖାଏଁ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲଙ୍କୁ ପ୍ଲେୟର ଅଫ୍ ଦି ମ୍ୟାଚ୍ ଘୋଷଣା କରିବା ସହିତ ଅର୍ଶଦୀପ ସିଂହଙ୍କୁ ଏହି ସିରିଜ୍ର ପ୍ଲେୟର ଅଫ୍ ଦି ସିରିଜ୍ ଖେଳାଳି ଭାବେ ପୁରସ୍କୃତ କରାଯାଇଛି।